ସେ ଯେମିତି ସ୍ୱପ୍ନ ସଂଘର୍ଷ ସଫଳତା ଆପଣ କହିଲେ ଗୋଟେ ଅଖ୍ୟାତ ପଲ୍ଲୀରୁ ଆପଣ ଆସିଥିଲେ ଦେବଗଡ଼ର ସେ ଗାଁରୁ ଯେଉଁ ଜର୍ନି ଆପଣ ଜିଲ୍ଲା ସ୍କୁଲ କୁହନ୍ତୁ ରେଭେନ୍ସା କଲେଜିଏଟ୍ ସ୍କୁଲ ରେଭେନ୍ସା ଜେ ଏନ୍ ୟୁ ଏସବୁର ସଫର କେମିତି ଯାତ୍ରା କେମିତି ଆପଣଙ୍କର ଥିଲା ଯାତ୍ରା ଆକ୍ଚୁଆଲି ବହୁତ ସାଧାରଣ ଏମିତି ନୁହଁ ଯେ ଖାଲି ଆମର ଯାତ୍ରା ସେମିତିଆ ଥିଲା ସମୟରେ ଭାରତର ବହୁତ ଲୋକ ବହୁତ ପିଲା ବହୁତ ଲୋକଙ୍କର ବି ଯାତ୍ରା ହେଇଥିବ ଡେଫିନେଟଲି 1991 ମସିହାରେ ଆମେ ବିଜୁଳି ଖୁଣ୍ଟ ଦେଖିଥିଲୁ ସେ ଜାଗାରେ ଆଉ ମୁଁ ଯୋଉ ସ୍କୁଲରେ ଏବେ ମୁଁ ଯାଇଥିଲି ଯୋଉ ପଢ଼ାଇଥିଲି 40 ବର୍ଷ ପ୍ରତି ପରେ ମୁଁ ସେଠିକି ଦେଖିଲି ସେତେବେଳେ ତ ମାଟି ମାଟି ଘରରେ ଆମେ ମସିଣା ପକେଇକି ପଢ଼ୁଥିଲୁ ସେଇଠୁ ଆରମ୍ଭ ହେଇଥିଲା ତାପରେ ପଞ୍ଚମ ଷଷ୍ଠ ସପ୍ତମ ମୁଁ ଆଉ ଗୋଟେ ପାଖ ଗାଁ ସ୍କୁଲରେ ପଢ଼ିଲି ତାପରେ ଏନ୍ଆର୍ଟିଏସ୍ ମିଳିଥିଲା ସେଇଠୁ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ତାପରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ ରେସିଡେନ୍ସିଆଲ ସ୍କଲାରସିପ୍ ଗୋଟେ ପରୀକ୍ଷା ହଉଥିଲା ସେତେବେଳେ ଓଡ଼ିଶାରୁ ଆମେ ସେଇଠୁ ମୁଁ ଦେଇଥିଲି ସେଇଠି ତାପରେ ଆମକୁ କୁହାହେଲା ଯେ ଆପଣ କଲେଜ ସ୍କୁଲରେ ଯାଇକି ପଢ଼ିବେ ଫୁଲି ଫଣ୍ଡେଡ୍ ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସୋ ସେଇଥିପାଇଁ ମୁଁ ରେଭେନ୍ସା କଲେଜକୁ ଆସିଲି ତାପରେ ରେଭେନ୍ସା କଲେଜ ଅଫକୋର୍ସ ରେଭେନ୍ସା କଲେଜିଏଟ୍ ସ୍କୁଲ ମୁଁ ଏବେ ବି ଯାଇଥିଲି ପିଲାଙ୍କୁ ସମ୍ବୋଧନ କରିବି ରେଭେନ୍ସା କଲେଜିଏଟ୍ ସ୍କୁଲର ଗୋଟେ ମହତ୍ଵ ହେଲା ସେଠି ମଧୁବାବୁଠୁ ଆରମ୍ଭ କରି ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ସୁଭାଷ ବୋଷ ପ୍ରଥମ ନେତାଜୀ ହେଉଛନ୍ତି ପ୍ରଥମ ଓଡ଼ିଶାର ସେ ସମୟର ବଡ ବଡ଼ ଯେହେତୁ ତ ସେଠି ପଢିବାରେ ଯୋଉ 2 ବର୍ଷ ମୁଁ କାଟିଲି ଦାଟ୍ ଇଜ୍ ଦ ବେଷ୍ଟ ପିରିୟଡ୍ ସେଠି ଗୋଟେ ହଷ୍ଟେଲ ଥିଲା ହଷ୍ଟେଲରେ ଗୋଟେ ବଡ ଲାଇବ୍ରେରୀ ଥିଲା ତ ଆପଣ ପଢିପାରିବେ ବହି ପଢିବାର ସେତେବେଳେ ଇଚ୍ଛା ଥିଲା ମାନେ ତାର ଏନ୍ଭାଇରମେଣ୍ଟ ଭଲ ସେ ମେମୋରିଜ ଗୁଡା ସବୁ ଆପଣ ରିଫ୍ରେଶ ହେଇଥିବେ ଯେବେ ଯାଇଥିବେ ମୁଁ ଯେତେବେଳେ ଯାଇଥିଲି ଏବେ ତ ଆଇ ଥିଙ୍କ ହଷ୍ଟେଲରେ ବେଶୀ ପିଲା ରହୁନାହାନ୍ତି କିନ୍ତୁ ହଷ୍ଟେଲର ସେତେବେଳେ ଯୋଉ ଯିଏ ସ୍କଲର ସିଏ ହଷ୍ଟେଲରେ ତ ସେଇଠି ସେଇଠୁ ସ୍ୱପ୍ନ ଦେଖିବା ଆରମ୍ଭ ସ୍ୱପ୍ନ ଦେଖିବାର ମୁଖ୍ୟ ମୁଖ୍ୟ ବ୍ୟକ୍ତି ଯିଏ ସେ ହେଉଛନ୍ତି ମୋ ମା ଯିଏ ନାହାନ୍ତି ଆଉ 10 ବର୍ଷ ହେଲାଣି ବଟ୍ ସି ହ୍ୟାଡ୍ ବିଗ୍ ଡ୍ରିମ୍ସ ଏଣ୍ଡ ୱାନ୍ ଅଫ୍ ଦ ବିଗ୍ ଡ୍ରିମ୍ସ ମୋ ପାଇଁ ହେଉଛି ସମଥିଂ ବିଗ୍ ତ ସେଇ ଅନ୍ୟ ଗୋଟେ ଷ୍ଟୋରି ସେ ମୋ ବହିରେ କୋଉଠି ଗୋଟେ ରିଫ୍ଲେକ୍ଟ ହେଇଥିବ ଆଉ ସେଇଠୁ ଆଉ ରେଭେନ୍ସା କଲେଜିଏଟ୍ ସ୍କୁଲର ଗୋଟେ ସ୍ୱାତନ୍ତ୍ର୍ୟ ହେଲା ସେ ଆପଣଙ୍କୁ ସ୍ୱପ୍ନ ଦେଖିବା ଶିଖେଇବ କିନ୍ତୁ ତାର ରାସ୍ତାଟା ବତେଇବନି ହେଲେ ମୁଁ ଖାଲି ସ୍ୱପ୍ନ ଦେଖିଲି କେମିତି କରନ୍ତି ସେଟା ଜାଣିନଥିଲି ସେଇଟାର ଷ୍ଟ୍ରଗଲ ଯୋଉ ସଂଘର୍ଷ ସେଟା ହଉଛି ରେଭେନ୍ସା କଲେଜ ଜେ ଏନ୍ ୟୁ ତାପରେ ବୈଦେଶିକ ସହିତ ବାକି ସବୁ ଇତିହାସ ସେ ଦେବଗଡ଼ ଜିଲ୍ଲାରେ ଆପଣ ପ୍ରଥମ ସିଭିଲ କ୍ଲିୟର ହଁ 94 ଯେହେତୁ ନୂଆ ଜିଲ୍ଲା ହେଲା ସେଟା 96 ମୁଁ ଜଏନ୍ କଲି ଆଇ ଏମ୍ ଦ ଫର୍ଷ୍ଟ ସିଭିଲ ସର୍ଭେଣ୍ଟ ଆକ୍ଚୁଆଲି ସେତେବେଳେ କଲେକ୍ଟର ମନୋଜ ଆହୁଜ ଥିଲେ ହୁ ୱାଜ୍ ନାଇସ୍ ଟୁ ଭିଜିଟ୍ ମାଇ ମାଇ ମଦର ଆକ୍ଚୁଆଲି ଆଣ୍ଡ ସେ ମୁଁ ନଥିଲି ମୁଁ ଜଷ୍ଟ ରେଜଲ୍ଟ ଜାଣିଲା ପରେ ସେ ଯାଇଥିଲେ ଦେନ୍ ହି ସେଡ୍ ଓ ଆଇ ଡିଣ୍ଟ ବିଲିଭ୍ କି ଏଇ ଜଙ୍ଗଲ ଭିତରୁ କି ଜଣେ କିନ୍ତୁ ବାପାଙ୍କ କହିବା ଅନୁସାରେ ସେ 24 ଘଣ୍ଟା ପରେ କାନ୍ଦିଥିଲେ କାହିଁକି କାନ୍ଦୁଛନ୍ତି କେହି ବୁଝେଇ ପାରୁନାହାନ୍ତି ସୋ ଦାଟ୍ ଇଜ୍ ହ୍ୱାଟ୍ ଦେ ଥଟ୍ ବଟ୍ ଆଇ ଥିଙ୍କ ତାଙ୍କ ପାଇଁ ସେଟା ବହୁତ ପଡ଼ୁଛି